ମୋ ଦେହ ପରି ମେସିନ୍ର ଦେହ ମଧ୍ୟ ଖରାପ ହେଇଗଲାଣି। ଦେଖୁନାହାନ୍ତି ଏତେ ଧୂଳିମଳି ଜମି ପୁରା ଡ୍ୟାମେଜ୍ ଦିଶିଲାଣି। ମୋ ଛଡ଼ା ତ ଏହାର ଯତ୍ନ କେହି ବି ନେବେନି। ମୋ ଦେହ ଖରାପ ହେଲା ଦିନଠାରୁ ମେସିନ୍ ଏମିତି ହିଁ ପଡ଼ିଛି। ମୁଁ ଭାବିଲି ତାକୁ ଟିକେ ସଫାସୁଫି କରି ସେଥିରେ ଟିକେ ତେଲ ଦେଇ ରଖିବି। କାହିଁକି ନା ମେସିନ୍ ନ ଚଲାଇଲେ ଆଉ ତେଲ ନଦେଲେ ସେଥିରେ ବହୁତ ଧୂଳିମଳି ଜମିଯାଏ। ଆଉ ମେସିନ୍ ବି ଚାଲେ ନାହିଁ। ସିଲେଇ ମଧ୍ୟ ଠିକ୍ସେ ପଡ଼ିନଥାଏ। ମେସିନ୍ ବହୁତ ଆବାଜ ଦେଇଥାଏ। ସୂତା ଟାଇଟ୍ ହୋଇ ସୂତା ମଧ୍ୟ ଛିଡ଼ିଥାଏ। ସେଥିପାଇଁ ତାକୁ ମଝିରେ ମଝିରେ ଚଲାଇ ଜଏଣ୍ଟ ଜାଗା ଗୁଡ଼ିକରେ ତେଲ ଦେବାକୁ ପଡ଼ିଥାଏ। ତାପରେ ମୁଁ ଏଥିରେ ତେଲ ଦେଇ ସୋନାଲିକୁ ଟିକେ କହିଲି, ସୋନାଲି ତୁ ଟିକେ ମେସିନ୍ ଚଲାଇବା ଅଭ୍ୟାସ କର। କାହିଁକି ନା ତୋର ଭବିଷ୍ୟତରେ କାମରେ ଆସିବ। ଅନ୍ୟ ଉପରେ ନିର୍ଭର ନ କରି ନିଜର କପଡ଼ା ନିଜେ ତୁ ସିଲେଇ କରିପାରିବୁ। ହେଲେ ସେ ମୁଣ୍ଡ ହଲାଇଲା, କହିଲା ମୋ ହାତ ସିଲାଇ ହେଇଯିବ। ଆଉ ଟିକେ ବଡ଼ ହେଇଯାଏ ସିଲେଇ ଶିଖିବା ଅଭ୍ୟାସ କରିବି। ଦେଖାଯାଉ ସେ କେବେ ସିଲେଇ ଶିଖିବା ଅଭ୍ୟାସ କରୁଛି।